ଆମେ ସାନ ଥିଲି ତ ବାପା ମା ଚାଲିଗଲେ ଭାଇ ଭାଇ ଝଗଡ଼ା ନାକି ପଳେଇଲେ ପଳେଇ ଆସିଛେ ଯେ ରହିଛେ ଆଉ ଯାଇନି। ଲାଭ ବହୁତ କମ୍ ଦୋକାନ ଲାଭ ଦୋକାନ ଆମେ ବାରିପଦା ଏତେ ରହିଲେ ସେଟା ଘର କରିପାରେ ଯେମିତି ସେମିତି ରହିଯାଆନ୍ତି। ବାରିପଦାର ଏଇଟା ସବୁଠୁ ପୁରୁଣା ଦୋକାନଟା ଆଉ ମୁଁ ଯେବେ ବି ଆସେ ଏଇଠି ହିଁ ଖାଏ ମ୍ୟାକ୍ସିମମ୍ ଟାଇମ୍। ଆଳୁଚପ ଫାଳୁଚପ ପୁରୀ ସବୁ ଭଲ ଲାଗେ, ବହୁତ ଟେଷ୍ଟ ଲାଗେ। ସକାଳେ ମୁଁ ସ୍କୁଲ ଯାଏ ଉପରେ ଆସି ଦୋକାନ କରେ ବାପା ସାଙ୍ଗେ ମିଶିକି ସାହାଯ୍ୟ କରେ। ଠେଲା ଗାଡ଼ି କରିକି ଆମେ 77ରେ ଆରମ୍ଭ କରିଛୁ ପ୍ରାକ୍ଟିସ କରେ। ମୁଁ ଆଗରୁ ଫାଷ୍ଟ ଆସି କଡ଼େଇ ମାଜୁଥିଲି ଏଇଟା ସବୁ ଧୁଆ ଧୁଇ ହେଲ୍ପର କାମ କରୁଥିଲି। ଆଉ ମାଲପୁଆର ସାଇଜ୍ ଦେଖନ୍ତୁ କେତେ ବଡ଼ ବଡ଼ ସାଇଜ୍। ମାଲପୁଆଟା ହାଲକା ହାଲକା ମିଠା ମିଠା ଲାଗୁଛି, ତା ସହିତ ଯୋଉ ଭାଇ ଯୋଉ ତରକାରୀରେ ଲଙ୍କା ଗୋଳେଇକି ଦେଇଛନ୍ତି ୱାହ, ମାନେ ମଜା ହିଁ ଆସିଯାଉଛି ଖାଇବା ପାଇଁ। ବାପା ପ୍ରଥମ ଆରମ୍ଭ କରିଥିଲେ କାମ କରୁଥିଲେ ଲୋକ ଦୋକାନରେ କରିକି ନିଜେ ଗୋଟେ ଦୋକାନ କଲେ। ସାଙ୍ଗମାନେ ଯଦି ସକାଳୁ ସକାଳୁ ବ୍ରେକଫାଷ୍ଟଟା ଟିକେ ଭଲ ହେଇଯିବ ନା ଦିନଟା ଭଲରେ କଟିବ। ଭଲ ବ୍ରେକଫାଷ୍ଟଟା ଖୋଜୁ ଖୋଜୁ ଆଜି ଆସି ମୁଁ ପହଞ୍ଚି ଯାଇଛି ଆମ ବାରିପଦାର 47 ବର୍ଷ ପୁରୁଣା ଦୋକାନ ବାପ ପୁଅ ଜଳଖିଆ ଦୋକାନକୁ। ତ ସାଙ୍ଗମାନେ ଚାଲନ୍ତୁ ଆଜି ଆମେ ତାଙ୍କ ଦୋକାନକୁ ଯିବା, ତାଙ୍କ ସହିତ କଥା ହେବା, ସେ କେମିତି କ'ଣ ଷ୍ଟାର୍ଟ କରିଥିଲେ, 47 ବର୍ଷ ଆଗରୁ କ'ଣ ଆଇଟମ୍ ସବୁ ସେମାନେ ତିଆରି କରୁଛନ୍ତି, ତା ସହିତ କେମିତି କ'ଣ ପ୍ରାଇସ୍ ଅଛି, ଫୁଲ୍ ଡିଟେଲ୍ ଆପଣମାନେ এই ভিডিও মাধ্যমে জানিବାକୁ পাইবে। তো হ্যালো নমস্তে, ମୁଁ ତାପରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ତ ଚାଲନ୍ତୁ ଯିବା 47 ବର୍ଷ ପୁରୁଣା ବାପ ପୁଅ ଜଳଖିଆ ଦୋକାନରେ ବ୍ରେକଫାଷ୍ଟ କରିକି ଆସିବା। ମାନେ ଏମିତି କିଛି ରହୁଛି ଦେଖିବା ବାପ ପୁଅ ଜଳଖିଆ ଦୋକାନର କିଚେନ୍ ରୁମ୍। ଆଉ ଏପଟେ ଦେଖିବା ଏବେ ଗରମା ଗରମ ମିଠା ମାଲପା ତିଆରି ହେଉଛି। ଏପଟେ ଦେଖିବା ଗରମା ଗରମ ଝିଲ୍ପି ମଧ୍ୟ ରେଡ଼ି ହେଇଯାଇଛି। ଆଜ୍ଞା ନମସ୍କାର। ଆମ ଦର୍ଶକ ବନ୍ଧୁମାନଙ୍କୁ ଆପଣ ପରିଚୟଟା ଟିକେ ଦେଇଦେବେ। ମୋ ନାଁ ବିଜୟ କୁମାର ସାହୁ, ବାପ ପୁଅ ଜଳଖିଆ ଦୋକାନ। ବାପା ପ୍ରଥମ ଆରମ୍ଭ କରିଥିଲେ କାମ କରୁଥିଲେ ଲୋକ ଦୋକାନରେ କରିକି ନିଜେ ଗୋଟେ ଦୋକାନ କଲେ। ଆମେ ପ୍ରଥମ ପାନ ଦୋକାନ କରିଥିଲୁ। ପାନ ଦୋକାନ କଲା ପରେ ଗୋଟେ କୁଲ୍ଫି ଆଇସ୍କ୍ରିମ୍ ବାଇପୁରରେ ଏଇଟା ପରେ କୁଲ୍ଫି ଆଇସ୍କ୍ରିମ୍ କେହି ବାଇପୁରରେ କେହି ଦେଇନା। ମୁଁ ଆଗରୁ ଫାଷ୍ଟ ଆସିକି ହେଲ୍ପର ସେଇ ଭାଟି ଘରେ ଥିଲି, କଡ଼େଇ ମାଜୁଥିଲି ଏଇଟା ସବୁ ଧୁଆ ଧୁଇ ହେଲ୍ପର କାମ କରୁଥିଲି। ହେଲ୍ପର କାମ କରତେ ତାପରେ ମୁଁ ମିସ୍ତ୍ରୀ ଶିଖିଲି। ଆସ୍ତେ ମୋତେ ମିସ୍ତ୍ରୀ ବି ଶିଖେଇ ଦେଲା, ସେଇଠୁ ଶିଖିଲି। ମିସ୍ତ୍ରୀ ମାନେ ଚାଲିଗଲେ, ଛୁଟି ନେଇକି ଚାଲିଗଲେ, ମୁଁ ତିଆରି କରେ ନିଜେ ମିସ୍ତ୍ରୀ। ତାପରେ ଆଜି ଯେ ହେଡ୍ ମିସ୍ତ୍ରୀ ହେଇକି ରହିଛି। ହେଡ୍ ମିସ୍ତ୍ରୀ ରହିଛି, ଦରମାଟା ବି ଟିକେ ନାଗୁଛି ଅଧିକା ହେଲା, ଆରାମସେ ଚଳିପାରୁଛ, ଘର ସଂସାର ନେଇକି ଆଉ। ଯେଉଁମାନେ ଏଜେଣ୍ଟ ଲୋକ ଅଛନ୍ତି ସେମାନେ ଜାଣିଥିବେ ଯେ ବାଇପୁରା ଏକ ନମ୍ବର କୁଲ୍ଫି ଆଇସ୍କ୍ରିମ୍ ହେଲେ ଏପଟେ ଦେଇପାରନ୍ତି। ବାପା ନିଜେ ତିଆରି କରୁଥିଲେ। ତାପରେ ବାପା କଲେ ଠେଲା ଗାଡ଼ି କରିକି ଆମେ ଜଳଖିଆ ଦୋକାନ କରେ। ଠେଲା ଗାଡ଼ି କରିକି ଆମେ 77ରେ ଆରମ୍ଭ କରିଛୁ ପ୍ରାକ୍ଟିସ କରେ। ତାପରେ ଆମେ ଶ୍ରୀରାମଚନ୍ଦ୍ର ସ୍କୁଲକୁ ତାପରେ ଏଠି ଆମେ ମ୍ୟୁନିସିପାଲିଟି ଦେଲା ପରେ କଲେ। ମୁଁ 77ରୁ କହିଛି ପାଠ ପଢ଼ୁଥିଲି। ପାଠ ପଢ଼ା କରିକି ଦୋକାନଦାରୀ ସେଟା ଗୋଟିଏ ଦୋକାନ ହେଉଥିଲା, ଉପଳି ହେଉଥିଲା ଟ୍ରାଫିକ୍ ଛକରେ। ସକାଳେ ମୁଁ ସ୍କୁଲ ଯାଏ, ଉପଳି ଆସି ଦୋକାନ କରେ, ବାପା ସାଙ୍ଗେ ମିଶିକି ସାହାଯ୍ୟ କରେ। ମୁଁ ମେଟ୍ରିକ୍ ପର୍ଯ୍ୟନ୍ତ ପାସ୍ କରିଛି, କଲେଜ ଯାଇପାରିଲିନି, ବାପାଙ୍କୁ ସାହାଯ୍ୟ କଲା। ତାପରେ ଏଠି ଯଦି ମ୍ୟୁନିସିପାଲିଟି ଦୋକାନ ଦେଲା, ଦୋକାନ କରିକି ଆମେ ସାହି ବାସିନ୍ଦା ହେଇକି ରହିଲେ। ଆମେ ସାନ ଥିଲି ଯେତେବେଳେ ବାପା ମା ଚାଲିଗଲା ପରେ ଆଉ ଭାଇ ଟିକେ ବୋର୍ଡ ଥିଲା, ଭାଇ ଝଗଡ଼ା ନାଗିକି ପଳେଇଲେ ପଳେଇ ଆସିଛେ ଯେ ରହିଛେ ଆଉ ଯାଇନି। ଭାଇ ମଝିରେ ଆସୁଥିଲେ, ତାପରେ ବାହା ହେଲା ପରେ ଆଉ ମୋ ଭାଇ ଆଉ ଆସନି, ମୁଁ ଭଡ଼ା ନେଇକି ରହିଲି। ସକାଳୁ ଯେ ମାଲପୁଆ ହେଉଛି, ଗୋଟେ ସାଧା ମାଲପୁଆ, ଗୋଟେ ମିଠା ମାଲପୁଆ ହେଉଛି, 3 ପ୍ରକାର ମାଲପୁଆ। 3 ପ୍ରକାର ନା? ଆଉ ଚପ୍, ସିଙ୍ଗଡ଼ା, ବରା, ପୁରୀ ସବୁ ହେଉଛି, ଜିଲାପି ହେଉଛି, ଛେନାପୋଡ଼ ହେଉଛି। ଆଉ ଆମ ସକାଳେ 7ରୁ ଆରମ୍ଭ ହେଉଛି, ଦିନ 12 ପରେ ଆମ ଦୋକାନ ବନ୍ଦ ହେଇଯାଏ। ଫେର ଆମେ 4ଟା ବେଳକୁ ଖୋଲେ, ରାତି 8 ପର୍ଯ୍ୟନ୍ତ ଖୋଲେ। ସନ୍ଧ୍ୟାବେଳେ ଆପଣ ଘୁଗୁନି ପାଇବେ, ଦହିବରା ପାଇବେ, ଚପ୍, ସିଙ୍ଗଡ଼ା, ବରା ପିଆଜି, ପକୁଡ଼ି ସବୁ ହେଉଛି। ଖଟାଲା ପାଇଁ ବହୁତ ଲୋକ ଆସନ୍ତି ଖାଲି ଖଟା ନେବା ପାଇଁ। ଖାଲି ଖଟା ନେବା ପାଇଁ ଚଟଣି ଲଙ୍କା ଫଙ୍କା ଦଳିକି ଦିଆଯାଏ। ପିଆଜ ସାଲାଡ଼ ଫାଲା ଦେଇକି ଲୁଣ ଫୁଣ ପକେଇକି ଦେଲା। ଛୁଆମାନେ ବି ଆକର୍ଷଣ ହେଉଛି ସେଇ ଖଟାଟା ଆଣିବେ। ଅଲଗା ଦୋକାନ ଖଟା ନେଇଗଲା ଛୁଆମାନେ କି ଖାଇତେ ବୁଝୁନା। ବାପା ମାନେ କହିବେ ସେଇଟା ଦିଅ, ସେଇ ଖଟା ଟିକେ ଦିଅ, ଆମେ ସେଇଟା ନେଇକି ଯିବା, ଛୁଆମାନେ ଖାଇବେ।
ଆମ ଘର ହଉଛି ବେଙ୍ଗଲ। ବେଙ୍ଗଲରୁ ଆସିକି ଓଡ଼ିଶାରେ ପୁରା ଓଡ଼ିଆ କମ୍ଫର୍ଟେବଲ କହୁଛୁ। ଓଡ଼ିଆ ଆଉ ସେଇଠି ସବୁ ଡକୁମେଣ୍ଟ ସବୁ କରିନେଇଛି ଆଜ୍ଞା। ଆମର ତ ଗାଁରେ କିଛି ଡକୁମେଣ୍ଟ କିଛି ନାହିଁ। ଗାଁରୁ ସାନମୁ ଯେ ପଳେଇଛି, ଆମର ସେଠି କିଛି ଚିହ୍ନ ବର୍ଣ୍ଣ ବି ନାହିଁ। ଏଇଠି ସବୁ ଆଧାର କାର୍ଡ ଭୋଟ ଫୋଟୋ ସବୁ ଏଇଠି କଣ୍ଟ୍ରୋଲ କାର୍ଡ ଏଇଠି ସବୁ କରି ସମସ୍ତେ ଭଲ ସମ୍ବନ୍ଧ ରହିଛି। ବାପ ପୁଅ ଜଳଖିଆ ଦୋକାନରେ ସମସ୍ତେ ଜାଣିଛନ୍ତି। ଅଳ୍ପ ସଂସ୍ଥା ଦୋକାନ କଲେ ଅଳ୍ପ ଜିନିଷ କରିକି ଆମେ ଗ୍ରାହକ ଯେମିତି ବେଶୀ ଆକର୍ଷଣ ହେବେ, ସେଇଟା ଆମେ କହୁଛେ। ଆମ ଲାଭ ବହୁତ କମ୍ ଦୋକାନ, ଲାଭ ଦୋକାନରେ ଆମେ ବାରିପଦା ଏପରି ରହିଲେ କିନ୍ତୁ ଘର କରିପାରିଲେ ଯେମିତି ସେମିତି ରହିଛେ। ଆମେ ଛୋଟିଆ ଘର ଅଛି, ଆମର ସେ ଛୋଟିଆ ଘର ପୁରା ଆମେ ଫ୍ୟାମିଲିରେ ପୁରା ରହୁଛୁ। ଆମ କ୍ୱାଲିଟି ପାଇଁ ସମସ୍ତେ ଆସୁଛନ୍ତି ଦୋକାନକୁ। ବାରିପଦା ଅନ୍ୟ ଜାଗାରୁ ଉଦରା ଫୁଦରା ବାଲେଶ୍ୱର ଲୋକ କି ବେତନଟୀ ଲୋକ କି ମୟୂରଭଞ୍ଜ ସାରା ଲୋକ ବାରିପଦା ଆସିଲେ ଏମିତି ବାପପୁଅ ଜଳଖିଆ ଦୋକାନ ଯିବା, ସେଇ କ୍ୱାଲିଟି ଖାଇବା। ବହୁତ ଲୋକ ଅଛନ୍ତି ବହୁତ ଦିନ ପରେ ଆସନ୍ତି ଦୋକାନକୁ। ଏ ବାଙ୍ଗାଲୋର ଫାଙ୍ଗାଲୋର ପିଲା ସବୁ ଆସନ୍ତି ବାରିପଦା ଆସିନା, ସେଇଠୁ ଆସି ବିଜୟ ଦୋକାନ ଯିବା ଖାଇବା, ସେଠି ଲଙ୍କା ଫୁଙ୍କା ତଳା ହେଉଛି ସେଇ ଜିନିଷ ଖାଇବା। ଯେବେ ଖାଇତେ ଆସନ୍ତି ବିଜୟ ଆପଣ ସେଇ ଜିନିଷଟା କେମିତି ରଖିଛନ୍ତି କ୍ୱାଲିଟିଟା, ବୋଲି ଆପଣମାନଙ୍କ ଆଶୀର୍ବାଦ ରହିଛି ଯେ ଆପଣମାନେ ଆସୁଛନ୍ତି ବୋଲି ଖାଉଛନ୍ତି ବୋଲି ମୁଁ ସେଇ କ୍ୱାଲିଟିଟା ଆଜି ପର୍ଯ୍ୟନ୍ତ ରଖିଛି। ସାଇ କ'ଣ ନେଇକି ଆସିଛ ଖାଇବା ପାଇଁ? ମାଲପୁଆ ତରକାରୀ। ମାଲପୁଆ ତରକାରୀ ନା, କେମିତି ଲାଗୁଛି ଟେଷ୍ଟ? ବଢ଼ିଆ ଲାଗୁଛି। ବଢ଼ିଆ ଲାଗେ। ମାନେ ଆଗରୁ କେବେ ଆସିଥିଲ ନା ଫାଷ୍ଟ? ହଁ ମୁଁ ତ ଆସେ ପ୍ରାୟ, ଆଉ ନେଇକି ବି ଯାଏ ଘରକୁ। ଭଲ ତ ଲାଗୁଛି। ବାରିପଦାର ଏଇଟା ସବୁଠୁ ପୁରୁଣା ଦୋକାନଟା, ଆଉ ମୁଁ ଯେବେ ବି ଆସେ ଏଇଠି ହିଁ ଖାଏ ମ୍ୟାକ୍ସିମମ୍ ଟାଇମ୍। ଆଉ ସବୁ ମାନେ ଆଳୁଚପ ଫାଳୁଚପ ପୁରୀ ପୁରୀ ସବୁ ଭଲ ଲାଗେ, ବହୁତ ଟେଷ୍ଟ ଲାଗେ। ମାନେ ମୁଁ ସାନବେଳେ ବି ଯେମିତି ଖାଇଥିଲି ଯେଉଁ ଟେଷ୍ଟ, ଏନେ ବି ସେମିତି ଟେଷ୍ଟ ପୁରା ଅଛି, ପୁରା ସେମ୍ ପୁରା ସମାନ ଅଛି। ହଁ 45 ବର୍ଷ ହେଲା ଦୋକାନ, ଆମେ ସେଇ କ୍ୱାଲିଟିଟା ପ୍ରଥମ ଯେ କ୍ୱାଲିଟିଟା ଏଇନା ସେଇ ଇଏରେ ଫାଷ୍ଟ ଯେଉଁ କ୍ୱାଲିଟି ଥିଲା ଏବେ ବି ସେଇ କ୍ୱାଲିଟି ମିଳିବ। କ୍ୱାଲିଟି ରଖୁଛନ୍ତି। ସବୁଠୁ ବେଶୀ ଲୋକ କ'ଣ ଖାଇବା ପାଇଁ ଏଠି ପସନ୍ଦ କରୁଛନ୍ତି? এই সকালে মালপাত তরকারি, এই যে লঙ্কা দেওয়া তরকারি যা এটা সমস্ত পছন্দ করে। ଲଙ୍କା ଯେଉଁ ଦଳିକି ଦିଅନ୍ତି ଆଜ୍ଞା। ତା ଟେଷ୍ଟ ତ ମଜା ଲାଗେ। টেস্ট মজাটা কেউ পারবেন। অলগা দোকানে বনপুর দোকান বলে 2-3টা দোকান করেছিল লঙ্কা দেওয়া তরকারি, তো ସେମାନେ ସେଇ କ୍ୱାଲିଟି ରଖୁନାହାନ୍ତି। ଆମେ ଯେ କ୍ୱାଲିଟି ରଖୁଛେ ସେ କ୍ୱାଲିଟି କେହି ଜାଣିପାରୁନାହାନ୍ତି ଯେ କି ପାଇଁ ହେଉଛି, ଯେ ବାପ ଜଳଖିଆ ଦୋକାନରେ ଲଙ୍କା ଦେওয়ার ଦ୍ୱାରା କି ପାଇଁ ଟେଷ୍ଟଟା ହେଉଛି। ତେଲ ଭାଜି ସାରିକି ଗରମ ଗରମ ତେଲ ଭାଜି ସାରିକି ପୁଣି ଭାଟି ଘରକୁ ଯାଏ। ଭାଟି ଘର ସେଠି ଛେନା କାମ କରେ। ଛେନା କାମ ସାରିକି ତାପରେ ମୁଁ ରାତିରେ ଘରକୁ ଯାଆନ୍ତି। ମୁଁ ସବୁ କାମ ଶିଖିଛି ବସାନ୍ତିରେ। ପ୍ରଶାନ୍ତିରେ ବସାନ୍ତି ଶିଖିଛନ୍ତି। ହୋଟେଲ ଥିଲା ସେଠି, ସେଇଠି ସବୁ କାମ ମୁଁ ଶିଖିକି ପାରି। ମିଠା ଭିତରେ ଆମର ଛେନାପୋଡ଼ଟା ବେଶୀ ବିକ୍ରି ହୁଏ, ଆଉ ଛେନା ଝିଲ୍ପି ରସଗୋଲା ଏଇଟା ମେନ୍ ଆମ କାରବାର। ଅଳ୍ପ করে অল্প ଟେଷ୍ଟ କରିକି ଟେଷ୍ଟ କରିଦିଏ। ମାନେ ଅଳ୍ପ କରନ୍ତି, ଅଳ୍ପ ସରିଗଲା ପରେ ପୁଣି ମାନେ ବାସିଆ ରୁହେନି। ବାକି ରୁହେନି। ଡେଲି ଗଲେ ଡେଲି ବିକି ଦେଉଛି ଆମେ, ଆଉ ରଖାର ବି କିଛି ନାହିଁ। ଗରାଖ ଆସିଲେ ଭଲ ଭଲ ଜିନିଷ ପାଇବ ବୋଲି ଆସୁଛନ୍ତି। ଫ୍ରିଜ୍ ଫ୍ରିଜ୍ ଆମର କିଛି ନାହିଁ। ଆମ ଆକାରେ ଫାକାରେ ବିକିଲେ ଅଳ୍ପ କଲେ ଅଳ୍ପ ଶେଷ କରି ବିକି ଦେବେ। କେମିତି କ'ଣ ସବୁ ପ୍ରାଇସ୍ ରହିଛି? ଆମର ଏଠି ମାଲପାତ ପୁରୀ ଝିଲାପି 5 ଟଙ୍କା ଲେଖା ରଖାହେଇଛି। ଚପ ବରା ସିଙ୍ଗଡ଼ା ପିଆଜି ଯେତେ ଅଛି ସବୁ 7 ଟଙ୍କା ଲେଖା କରାହେଇଛି। 7 ଟଙ୍କା ଲେଖା ନା? ଆଉ ମିଠା ଆଇଟମ୍ ଯେତିକି ହେଉଛି 7 ଟଙ୍କା ଲେଖା। ରସଗୋଲା ହେଉଛି ଆମ 10 ଟଙ୍କା ଲେଖା। ଛେନାପୋଡ଼ ହେଉଛି ଆମ 300 ଟଙ୍କା କିଲୋ। କ୍ୱାଲିଟି ରଖୁଛୁ ଆମେ, ଆମ ଅଳ୍ପ ଲାଭ ହଉ କିନ୍ତୁ ଆମ କ୍ଷତି ଚାହୁଁନେ। ଗ୍ରାହକମାନେ ସନ୍ତୁଷ୍ଟ ହେବେ, ଖାଇକି ଯାଉଛନ୍ତି ବି, ଲୋକ ଖାଇକି ଯାଉଛନ୍ତି ସନ୍ତୁଷ୍ଟ ହେଇକି। କମ୍ ଦାମରେ ବି ଲୋକଙ୍କୁ ଦେଇକି ଖାଇତେ 7 ଟଙ୍କାରେ ଲୋକ ଶାନ୍ତି ହେଉଛନ୍ତି। ଜିନିଷ ପତ୍ର ରେଟ୍ ହେଲାଣି, 5 ଥିଲା 7 କରିଦିଆଯାଇଛି। ତ ସାଙ୍ଗମାନେ ଦେଖିବେ ସକାଳୁ ସକାଳୁ ଏବେ ଆମର ଆସିଯାଇଛି ଗରମା ଗରମ ମାଲପୁଆ ସାଙ୍ଗରେ ତରକାରୀ। ତରକାରୀ ଆପଣମାନେ ଦେଖିଲେ କେମିତି ଲଙ୍କାକୁ ଦଳି ଦୋଳାକି ଭାଇ ଦେଲେ ଖାଇବା ପାଇଁ। ତ ଚାଲନ୍ତୁ ଏବେ ଆମେ ଖାଇବା, କେମିତି କ'ଣ ଟେଷ୍ଟ ଅଛି ମୁଁ ଆପଣମାନଙ୍କୁ କହୁଛି। ଆଉ ମାଲପୁଆର ସାଇଜ୍ଟା ଦେଖନ୍ତୁ କେତେ ବଡ଼ ବଡ଼ ସାଇଜ୍ ଅଛି ମାଲପୁଆର। ଆପଣମାନେ କେବେ ମାଲପୁଆ ସାଙ୍ଗରେ ତରକାରୀ ଦେଇ ଖାଇଛନ୍ତି? ତ ଯଦି ଖାଇଛନ୍ତି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ଚାଲନ୍ତୁ ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରିବି। ଦେଖିବା ତୁମେ, वाह जबरदस्त मालपुआटा हल्का हल्का मीठा मीठा लगुच सहित जो भाई जो तरकारी लंका गोल देते वाह मैंने मजा ही आसी जाऊँगी खाइबा देखा तु अति सुंदर जहाँ कहते बोले आपन जब कभी खाई ना जल्दी पलि आसन बापुपुआ जलिका दुकान बालेश्वर गुलेई अच्छे खाई थे जातु आईटा खाइबा स्पेशली आपको सका जल्दी आसापी पड़ो लोक बहुत डिमांड यहाँ सांगे सांगे सरी जाए सांग मैंने मालपुआ सांगे तो तरकारी खाइले टेस्ट तो बहुत बढ़िया था। तो एवं मुझे पलि आसी देखा तो गरमा गरम पियाज रोचे सांगे बरा रोचे सिंगड़ा और मालपा माने मीठा मालपा से बिना मीठा तो यार प्राइस रोचे 7 टका लेखा पर पीस साइज मतलब देखो केते बड़ बड़ साइज अच्छी तरकारी भाई तो लंका दली देते खाइबा है ना वाह गरमा गरम लगुच सहित मतलब राग राग मतलब लगुच बहुत बढ़िया लगुच खाइबा ये राग को जब पूरा मीठा मालपा टे हो मजा आसीज आ कि कहते हेनी चलते खाइबा
जदि आपण मैंने खाइबा चाहते बालेश्वर बुले बाप पुओ जलखिया दुकान को पलि आसतु और खाई खुआ जातु केमी कौन लगे मतलब कमेंट माध्यम तो निश्चय जनइबे। आशा करूँ आपको आजिकार वीडियो बहुत भल लगे वीडियो भल लगे लाइक शेयर कमेंट करने जमार भूलें। सो देखा पुणी नेक्स्ट वीडियो से रोचे टाटा बाय बाय।